ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଥିଲା ବୁଧବାର। ମା ଆସିକି ମୋତେ ପଚାରିଲେ, ଆଜି କ'ଣ ରୋଷେଇ କରିବା? ମୁଁ କହିଲି କି ଚିଙ୍ଗୁଡ଼ି କରିବା। ସେ କହିଲେ, ଠିକ୍ ଅଛି। ସେ ଯାଇକି ସାନ ଭାଇକି କହିଲେ, ଆରେ, ତୋ ଭଉଣୀ କହୁଛି ଚିଙ୍ଗୁଡ଼ି ଖାଇବ, ଯା ମାର୍କେଟକୁ ନେଇକି ଆସିବୁ। ସିଏ ତ ଚିଙ୍ଗୁଡ଼ି କଥା ଶୁଣିକି ତାର ଲାଳ ବୋହିଲାଣି। ସେ କହିଲା, ଏଇ ଗୋଟେ କଥା, ମୁଁ ସଙ୍ଗେ ସଙ୍ଗେ ଯାଇକି ଚିଙ୍ଗୁଡ଼ି ନେଇକି ଆସୁଛି। ସାନ ଭାଇ ମୋର ମାର୍କେଟରୁ ଚିଙ୍ଗୁଡ଼ି ନେଇକି ଆସିଗଲା, କାହିଁକି ନା ଯେତେ ହେଲେ ମୋ ଭଉଣୀ କହିଛି, ତେଣୁ ସେ ଚିଙ୍ଗୁଡ଼ି ନେଇକି ଆସିଗଲା। ଏବେ ମା ତାକୁ ଚିଙ୍ଗୁଡ଼ିକୁ ତାର ନିଶ ଗୁଡ଼ିକୁ ଭଲ ଭାବରେ ଗୋଟେ ଗୋଟେ କରି କ୍ଲିନ୍ କରିଦେଲେ। ଆପଣମାନେ ଦେଖିପାରୁଥିବେ, ଏହିପରି ଭାବରେ ଚିଙ୍ଗୁଡ଼ିର ନିଶକୁ ଛିଡ଼େଇଥାନ୍ତି। ଆପଣମାନଙ୍କ ଘରକୁ ଯଦି ଚିଙ୍ଗୁଡ଼ି ଆସେ, ଏହିଭଳି ତାର ନିଶକୁ ଛିଡ଼ାଇବେ, ନହେଲେ ହାତରେ ଫୁଟିଯିବ। ତାକୁ ଦେଖି ଚାହିଁକି ବାଛିବେ। ଚିଙ୍ଗୁଡ଼ିର ସବୁ ନିଶକୁ ଛିଡ଼େଇ ସାରିଲା ପରେ ମା ଏବେ ତାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇଦେଲେ। ଧୋଇ ସାରିଲା ପରେ ଚିଙ୍ଗୁଡ଼ି ମାଛକୁ ଲୁଣ ଏବଂ ହଳଦୀ ପକାଇ ଭଲ ଭାବରେ ତାକୁ ଗୋଳାଇ ଦେଲେ। ୟା ଭିତରେ ମା ମୋତେ କହିଲେ, ତୁ ଯା ବାଟଣ ଯୋଗାଡ଼ କରିଦେବୁ। ମୁଁ କ'ଣ କଲି, ଗୋଟେ ପିଆଜ ଏବଂ କିଛି ଅଦା ଏବଂ ଗୋଟେ ରସୁଣ ନେଇକି ଗ୍ରାଇଣ୍ଡରରେ ବାଟଣ ପ୍ରସ୍ତୁତ କରିଦେଲି। ମୋର ବାଟଣ ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ବାଟଣ ତ ରେଡ଼ି କରିଦେଲି। ଏବେ ମା ସିଆରେ କ'ଣ କଲେ ନା, ତେଲ ପକେଇକି ଏବେ ଚିଙ୍ଗୁଡ଼ି ମାଛ ଭାଜିବେ। ଏବେ କଢ଼େଇରେ କିଛି ତେଲ ପକେଇଲେ ଏବଂ ତେଲ ଗରମ ହେଇଗଲା ପରେ ଚିଙ୍ଗୁଡ଼ି ମାଛ ଯେଉଁ ଗୋଳେଇକି ରଖିଥିଲେ ଲୁଣ ହଳଦୀ ଏବଂ ଚିଙ୍ଗୁଡ଼ି ମାଛକୁ ପକେଇଦେଲେ। ଏମିତି ଚିଙ୍ଗୁଡ଼ିକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲେ। ଯେତେବେଳେ ଚିଙ୍ଗୁଡ଼ି ମାଛର କଲର୍ ବ୍ରାଉନ୍ କଲର୍ ହେଇ ଆସିଲା, ଏବେ ତାକୁ କ'ଣ କରିବେ ନା, ଗୋଟେ ପ୍ଲେଟ୍ରେ ଚିଙ୍ଗୁଡ଼ି ମାଛକୁ କାଢ଼ିଦେଲେ। ଏହିପରି ସମସ୍ତ ଚିଙ୍ଗୁଡ଼ି ଯେତିକି ଥିଲା ଆମର, ସମସ୍ତ ଚିଙ୍ଗୁଡ଼ିକୁ ଭାଜିଦେଲେ। ଚିଙ୍ଗୁଡ଼ି ମାଛ ଆମର, ଚିଙ୍ଗୁଡ଼ି ଭଜା ଆମର ପ୍ରସ୍ତୁତ ହେଇଗଲା। ଏବେ କ'ଣ କଲେ, ଆମେ ତ ଚିଙ୍ଗୁଡ଼ି ଆଳୁ ଝୋଳ କରିବା ନା, ସେଥିପାଇଁ ଆମର ତ ଆଳୁ ନିହାତି ଦରକାର। ତେଣୁ ଆମେ କ'ଣ କରିବା, ଆଳୁକୁ ଏହିପରି ଭାବରେ ସାଇଜ୍ କରି କାଟିକି ତେଲରେ ଆଳୁକୁ ଆମେ ଭାଜି ନେବା। ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଛାଡ଼ିଦେବା ଏବଂ ଆଳୁର କଲର୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଳୁ ବି ରେଡ଼ି ହେଇଗଲା। ଏବେ ଆମେ ଆଉ ଟିକେ କଢ଼େଇରେ ତେଲ ପକାଇ ଚିଙ୍ଗୁଡ଼ି ତରକାରୀ ପାଇଁ ଆମେ କ'ଣ କରିଥିଲେ, ଗୋଟେ ପିଆଜ ଆଉ ଗୋଟେ ଟମାଟୋ ରଖିଥିଲେ କାଟିକି ଏବଂ ସେ ଯେଉଁ ପିଆଜ ରଖିଥିଲେ, ସେଇ ପିଆଜକୁ ପକାଇଦେବା ଏବେ ତେଲରେ। ପିଆଜର କଲର୍ ବ୍ରାଉନ୍ କଲର୍ ହେଇଗଲା, ଆମେ କ'ଣ କରିବା ନା, ଯେଉଁ କାଟି ରଖିଥିବା ଟମାଟୋକୁ ସେଥିରେ ପକାଇଦେବା। ଟମାଟୋ ହେଇଗଲେ ଆମେ ରଖିଥିବା ଚିଲି ପାଉଡ଼ର ଏବଂ ହଳଦୀ ଗୁଣ୍ଡ, ଲୁଣ ଏବଂ ଗରମ ମସଲା, ଚିକେନ୍ ପାଉଡ଼ର ଆମେ ନେଇଥିବା ତରକାରୀ ପାଇଁ, ଏଥିରେ ଆମେ କିଛି ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳାଇ ନେବା। ଏହାପରେ ଆମେ ମୁଁ ପ୍ରସ୍ତୁତ କରିଥିବା ବାଟଣକୁ ମା ତାଙ୍କର ପକାଇଦେଲେ। ବାଟଣକୁ ମିନିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ ଏବଂ ବାଟଣ କଷା ହେଇଗଲେ ଆମେ ରଖିଥିବା ରୁଚିର ଚିକେନ୍ ମସଲାକୁ ପକାଇକି ପୁଣି ଆଉ କିଛି ସମୟ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲେ ଆମେ ଭାଜି ରଖିଥିବା ଆଳୁକୁ ସେଥିରେ ପକାଇଦେବା। ଆଳୁ ଭିତରକୁ ବାଟଣ ପଶିବା ପାଇଁ ମିନିମମ୍ ଆଳୁକୁ 2 2 ମିନିଟ୍ ଭଲ ଭାବରେ ଚଲେଇବା। ଆଳୁ ହେଇଗଲା ପରେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ବାଟଣରେ କଷି ନେବା। ଚିଙ୍ଗୁଡ଼ି ଏବଂ ବାଟଣ ହେଇଗଲା ପରେ ଆମେ ସେଥିରେ ଦରକାର ଅନୁଯାୟୀ ପାଣି ନେଇଯିବା, ମିନିମମ୍ ଗୋଟେ ବାଉଲ୍ ଅର୍ ଆପଣ ଚାହୁଁଥିବେ ଯେତିକି ଅନୁସାରେ, ସେଇ ଅନୁସାରେ ଆପଣମାନେ ପାଣି ଦେଇପାରିବେ। ଏବଂ ପାଣି ଫୁଟିଗଲା ପରେ ଆମେ ରଖିଥିବା ଗରମ ମସଲାକୁ ପକାଇ ନେବା। ଏବେ ଆପଣମାନେ ଦେଖୁଥିବେ, ଆମର ତରକାରୀ ରେଡ଼ି ହେଇଗଲା। ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି। ମା ସେଥିପାଇଁ ମୋତେ ଆଗେ କ'ଣ କଲେ, ବାଢ଼ିକି ଦେଇଦେଲେ। ଆପଣମାନେ ଦେଖିପାରୁଥିବେ, ଭାତ ସହିତ ପୋଟଳ ତରକାରୀ ଏବଂ ସିଝା ତରକାରୀ ଆଉ ଆମ୍ବ ଆଉ ବନେଇଥିବା ଚିଙ୍ଗୁଡ଼ି ତରକାରୀକୁ ମଧ୍ୟ ମୋତେ ବାଢ଼ିଦେଲେ ଏବଂ ମୁଁ ପୁରା ଆରାମସେ ଖାଇନେଲି ପେଟ ଭରିକି। ତରକାରୀ ବି ବହୁତ ଟେଷ୍ଟି ହେଇଥିଲା। ଆଜି ପାଇଁ ତ ଭିଡ଼ିଓଟିକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣମାନେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।